ତେବେ ନଜର ପକାଇବା କେମିତି ହୋଇଥିଲା ଏହି ଭୟଙ୍କର ରେଳ ଦୁର୍ଘଟଣା। ଶାଲିମାରରୁ ଚେନ୍ନାଇ ଆସୁଥିଲା କରମଣ୍ଡଳ ଏକ୍ସପ୍ରେସ। ଏକ୍ସପ୍ରେସର ବେଗ ଥିଲା ଘଣ୍ଟା ପ୍ରତି 128 କିଲୋମିଟର। ବାହାନଗାରେ ଚାରୋଟି ଲାଇନ ଭିତରୁ ଦୁଇ ଲାଇନରେ ଥିଲା ମାଲଗାଡ଼ି, ଗୋଟିଏ ଗାଡ଼ିରେ ଥିଲା ଲୁହାପଥର। ବାହାନଗା ପୂର୍ବରୁ କରମଣ୍ଡଳକୁ ଗ୍ରୀନ୍ ସିଗ୍ନାଲ ବି ମିଳିଥିଲା। ହଠାତ୍ କରମଣ୍ଡଳ ଲାଇନଚ୍ୟୁତ ହୋଇ ଲୁପ୍ ଲାଇନରେ ଥିବା ଲୁହାପଥର ବୋଝେଇ ମାଲଗାଡ଼ି ସପିଟି ହୋଇଗଲା। ଟ୍ରେନ୍ର ଦ୍ରୁତଗତି ଓ ମାଲଗାଡ଼ିରେ ଭାରି ଲୁହାପଥର ଥିବାରୁ ଭୟଙ୍କର ରୂପ ନେଲା ଦୁର୍ଘଟଣା। କରମଣ୍ଡଳ ବଗି ଛିଛତ୍ର ହୋଇ ଏଣେ ତେଣେ ପଡ଼ିଲା। ଏପଟେ ହାଡ଼ ଯାଉଥିଲା ଯଶବନ୍ତପୁର ଏକ୍ସପ୍ରେସ୍, କରମଣ୍ଡଳର ବଗିରେ ମାଡ଼ ହୋଇ କିଛି ଡବା ଲାଇନଚ୍ୟୁତ ହେଲା। ଚାଲିଗଲା 275 ଜଣଙ୍କ ଜୀବନ।